নি ঘরে ঘর নাই নীরে নিজর কেହି নাই আরে আসকা ফটি মোর জীবন সাথে संगम पाई ओडिया सफा करूचे संगम माने मेरे मन की गंगा और तेरे मन की जमुना का बोल गाना बोल संगम होना नहीं अरे बोल गाना बोल संगम होना नहीं तू तो राधा गोपो समसा एका কথা রাধা কামসা করতে লে গোপপুরে তু নহলে কামসা করুছে ঘনশ্যাম ঘোড়াইর দেহ মন ভিতরে তেণু মু ঘনশ্যাম ଆଉ ତୁମ ରାଧା ମୋର ତ ମନେ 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 କାହିଁ ଏ କଥା ତୁମ ବହୁତ ଥର କହିସାରିଛି ତମେ କଣ ଭାବୁଛ ଏମିତି ଯେତେ ଥର କହିଲି ମୁଁ ତ ବାହା ପାଇଁ ରାଜି ହେଇଯିବି ଆଉ କଣ ମୋ ପ୍ରେମକୁ ଗୋଡରେ ଆଡେଇ ଦେଇକି ଆଉ କାହାକୁ ବାହା ହେଇଛୁ ମୁଁ ଦେଖି ଶୋଇଯିବି ଯଦି ସହିବ ପାରିବୁ ତାହେଲେ ଯା ନଈ ପୋଖରୀରେ ବୁଡି ଆତ୍ମହତ୍ୟା କରି ମରି ଏଠି ମୋ ଘର ଭିତରେ ଝାমেলা କରୁଛୁ କଣ ପାଇଁ ଏ ଶଳା ଗୁଡାଏ ପକେଇ ଦେବି ଆତ୍ମହତ୍ୟା ପାଇଁ କହୁଛି ଏ ଶଳା ମୋ ଖେଳ କରିବା ବେଳ ମୁଁ ବୁଡି ମରିବି ମୁଁ ତ ଆସିଥିଲି ଭାବର ଆଦାନ ପ୍ରଦାନ କରିବା ପାଇଁ ତୁ ଶଳା ଏଠି ଝାମେଲା କଲି କୋଉଠି କହିଲେ ନିର୍ଲଜ ତୁ ତ ଗୋଟେ ବନ୍ତୁଆ ମଣିଷ ବାବା ତୋ ପାଖରେ ମଣିଷ ପଡିଆ ନାହିଁ ତୁ ପୁଣି ଭାବର ଆଦାନ ପ୍ରଦାନ କଥା ବୁଝିବୁ କେମିତି ଶଳା ବୁଢା ପାଖରେ ତାଲା ପକେଇ ଚୁପଚାପ ଘର ଭିତରକୁ ପଳା ତା ନହେଲେ ଅନେଇଲୁ ଏଇଠି ହାଣିକିରି ଖଣ୍ଡ ଖଣ୍ଡ କରିଦେବି ତମେ କଣ ଭାବୁଛ ଏମିତି ଧମକଦେଲେ ମୁଁ ତ ବାହା ପାଇଁ ରାଜି ହେଇଯିବି ତୁ ମତେ ବାହା ହେବା ପାଇଁ ବାଧ୍ୟ ବେ କୌଣସି ପରିସ୍ଥିତିରେ ବି ନୁହଁ ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି ଖନିଆ ମୁଁ ତୋତେ ହାତ ଧରି ରାଉତିରେ ତୁ ଗଲୁ ଏଠୁ ଆରେ ବିଚାରୀ ମାଟା ତାର ଶଙ୍ଖା ଦୀପଟ ସିନ୍ଦୁର ପାଇଁ ପାଇଲାନି ବୋଲି ନିନ୍ଦା ଅପବାଦକୁ ସହି ନ ପାରି ଝିଅଟାକୁ ଏକୁଟିଆ କରି ଆତ୍ମହତ୍ୟା କରିଦେଲା ଆଜି ଗୋଟେ ଛୁଆଟାକୁ ପାଳି ପୋଷି ବଡ କରି ଆଜି ତୁ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଛି ତୁ ତାକୁ ପୁଣି ଆତ୍ମହତ୍ୟା କରିବା ବାଟ ଦେଖୁଛୁ କଣ ପାଇଁ এইটা কত ধর্ম ଆଉ ଧର୍ମ ବୁଝେଇବା ଦରକାର ନାହିଁ ତ ଭାଣିଜୀ ପାଇଁ ଏ ଘନିଆ ଧର୍ମ କରିବ ମୁଁ କଥା କହୁଛି ତା ବିବାହରେ ମୁଁ ଜମା ବି ପ୍ରତିବନ୍ଧକ ସୃଷ୍ଟି କରିବିନି କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ ପୂର୍ଣ୍ଣାହୁତି माने संगम ए अवसर गोटे सीमा अछि किंतु मो प्रेमर सीमा रेखा भितरे संगमर भद्रता भी अछि माने गोटाए रातिर साथी करबा पई मु तते इच्छा करे केवल गोटाए रातिर साथी आथरुटिए पई तू मते केवल निर्मल हृदय पवित्र मन नहीं कहीदेबू रही जा रे साथी राति पाई मो प्रेमर से सफलता को पुंजी करी मो तो जीवन हटी जीवी गोटाए राति तो दूर कथा गोटाए सेकंड में भी से बोली कदर जगत हम तुम के भी नहीं देबी आ सदन तो दूर तुम छाई में देखो घृणा करे आ थो सारे तोरे ते साफ तू घनिया पर कुछ छपो पकई साफ कर दबो पे तुम संपत्ति तुम्हें के तो व्यवहार करिबा सारे मु तो तेबे मड़ कर देबी अरे कौन सी परिस्थिति में नमस्कार कदम के प्रस्ताव में राजी ही पारिबी नहीं क्या बोल के बहुत जाचुरे घनिया बहुत आज तक छुए क्या आछिबो काम ससोची घनिया को सामना करिबो तोरी सामना एबे तो भानिजी सहित मु संगम करिबी आ तू फासेम दे जल जल किरो नहीं बड़ो जान कुछ चला ये तो बड़ो वीर दर्पण डाक को बोलू ए भाई माने एबे कहीं मोर तले पड़छु ए समा बुढ़ा तो भानिजी की कहबो से तो संगम करिबो तामरे मामू भानिजी दी जन को मारते होते एला मु बंची था तो एते कदम से काठो करे भाई के भी सब की जोड़े पारिबी आ तू मोर को नहीं अरे तो बाबू को मार सकेंगे बहुत ही मान लेनी हस्त चालना हो हस्त चालना है ना माने तो मामू को मारू छी
ଶଳା ବୁଢାକୁ ମାରିଦେବି। ନାଇଁ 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 ତମର ଯଦି ମାରିବାର ଅଛି ତାହେଲେ ମତେ ମାରି ଦିଅ। ନା ନା ତତେ ମାରିବି, ସଙ୍ଗମ କା ସାଙ୍ଗରେ କରିବି, ସଙ୍ଗମ କା ସାଙ୍ଗରେ କରିବି। ଆଗ ତ ମାମୁଁ ମରିବି, ମାମୁଁ ମରଣ ନିଜ ଆଖିରେ ଦେଖିବି, ତାପରେ ମୋ ସହିତ ସଙ୍ଗମ କରିବୁ, ତାପରେ ମୁଁ ତତେ ମାରିବି। ନାଇଁ ବାବା ମୋ କଥାରେ ରାଜି? ମୋର କୋଉ କଥାରେ ରାଜି ଟିକେ ଖୋଲିକିରି କହୁନ। ସଙ୍ଗମ? ଓ ଆଚ୍ଛା କେବେ ହବ ସଙ୍ଗମ? ଆଜି ହବ, ଏବେ ହବ। ମୁଁ ବି କହୁଛି ରହିଯାଏ ସାଥୀ ଆଜି ରାତି ଗୋ ପାଇଁ। ସମୟ ଖେଳୁଛି ଏମିତି ଖେଳ, ଜୀବନ ଟଙ୍କାରୁ ମିଳୁନି ପୁରା। জীবন টঙ্কারু মিলুনি পুরা। ইচ্ছা না থাকে সমর্পণ, এমিতি হব এ মিলন। এমিতি হব এ মিলন। আমরা যদি চাহে দিব তুলিবে, রহি যারে সাথী, রহি যারে সাথী, রহি যারে সাথী রাতি কপালে, রহি যারে সাথী রাতি কপালে, রহি যারে সাথী রাতি কপালে। ତୁ ମଦ ପିଇ ମଦଲ ହେଇ ଆସି ଏଠି ତାଣ୍ଡବ ନୃତ୍ୟ କରି। ଆସ୍ତେ ବିଧାୟକ ବାବୁ କାହିଁ ଗର୍ଜନ କରୁଛନ୍ତି? ଦେଖନ୍ତୁ ମୋର ଶ୍ରବଣ ଶକ୍ତି ଯଥେଷ୍ଟ ଅଛି ଆଜ୍ଞା। ହରିହର ଇନଫର୍ମେସନ ମୋ ନାଁ ବା ଘନିଆ। ଘରେ ଘର ନାହିଁ, ନିଜେ ନିଜର କେହି ନାହିଁ। ଆରେ ଆସ୍କା ପଟି ମୋ ଜୀବନ ସାଥୀ। ବିଶ୍ୱାସ କରିବେନି ଆଜ୍ଞା, ସେଇ ଆସ୍କା ପଟିରୁ 2 ଡ୍ରପ୍ ଦେଇ କାନରେ ପକେଇଦବ, କାନ ଫୁଲ କ୍ଲିୟର। ଏସେ ବକବାସ ମତ କର, ବଢିଆ ସୁଖ। କୁଆଡ଼େ ଆସିଛି ମାନେ ଆଜ୍ଞା, ପ୍ରତି ମାସରେ ଯୋଉଥିପାଇଁ ଆସେ ସେଇ ଟଙ୍କା ପାଇଁ ଆସିଛି। ଦେଖ ବର୍ତ୍ତମାନ ମୋର ବହୁତ ଟେନସନ୍ ଅଛି, ଯା ପରେ ଆସିବି। ଆଜ୍ଞା ପରେ କଣ ଏମିତି ପରେ ପରେ କହି ଆପଣ 3 ମାସ କଳେଇ ଦେଲେନି, ଟଙ୍କା ଦଉନାହାନ୍ତି। ଆଜି ଟଙ୍କା ନେବି ଯିବି ଆଜ୍ଞା। କିନ୍ତୁ ଏ 3 ବର୍ଷ ଭିତରେ ମୁଁ ତୋତେ ବହୁତ ଅର୍ଥ ଦେଇ ସାରିଲିଣି, ଆଉ ଦେଇପାରିବିନି। କଣ ବହୁତ ଦେଇ ସାରିଲେଣି, ଆଉ ଦେଇପାରିବିନି? ଆମର ଚୁକ୍ତି ଥିଲା 10 ଲକ୍ଷ ଟଙ୍କା ମୁଁ ଏକା ବେଳେ ନେବିନି, ମଦୁଆ ଲୋକ ପିଇ ପାଇକି ଉଡେଇ ଦେବି। ମାସକୁ ମାସ କିଛି କିଛି ନେବି। କଣ ଗୋଟା 2ଟା ମାସ ଦେଇଛନ୍ତି, କହୁଛନ୍ତି ସରିଗଲା। କିନ୍ତୁ ଏବେ ମୁଁ ମନେ କରୁଛି ତୋ କାର୍ଯ୍ୟ ପାଇଁ ମୁଁ ତୋତେ ଯଥେଷ୍ଟ ଅର୍ଥ ଦେଇ ସାରିଛି। ଓ ଆପଣ ତାହେଲେ ମୋ ସହିତ ବିଶ୍ୱାସଘାତକତା କରିବେ? ବିଶ୍ୱାସଘାତକତା ନୁହେଁ, ଏହା ହେଉଛି ରାଜନୀତି। ଦିସ୍ ଇଜ୍ କଲ୍ଡ ପଲିଟିକ୍ସ। ନିଜ କାର୍ଯ୍ୟ ହାସଲ ପାଇଁ ରାଜନେତା ମାନେ ଏମିତି କିଛି କିଛି ମିଛି ମିଛିକା ଚୁକ୍ତି କରିଥାନ୍ତି। ଆଉ ମଣିଷ ମର୍ଡର କରୁଥିବା କଂସେଇ ମାନେ ବି ଦରକାର ପଡ଼ିଲେ ପାଟିରେ ପଡ଼ିଥିବା ତାଲାକୁ ଥାନାରେ ଦେଇ ଖୋଲି ଦେଇ ପାରନ୍ତି। ମାନେ ତୁ ମୋତେ ଧମକ ଦଉଛୁ? ନାଇଁ ପୋଲିସର ମାଧ୍ୟମରେ ତୁ ମୋତେ ବ୍ଲାକମେଲିଂ କରିବାକୁ ଇଚ୍ଛା କରୁଛୁ। କିନ୍ତୁ ମନେ ରଖ, ଏବେ ଆମ ପାର୍ଟି ପାୱାରରେ ଅଛି, ଆଉ ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାର ହେଲେ ମୋତେ ମନ୍ତ୍ରୀ ପଦ ମିଳିବାଟା ନିଶ୍ଚିତ। ତୁ ପୋଲିସ ପାଖରେ ମୁହଁ ଖୋଲିଲେ ବି କେସ୍କୁ ତ ଭାରଭା କରିବାକୁ ମୋତେ କିଛି ବି ଅସୁବିଧା ହବନି। ତାହେଲେ ଠିକ ଅଛି, ଠିକ ଅଛି। ଭାବି ମନ୍ତ୍ରୀ ମହାଶୟ, ଆପଣ ଆପଣଙ୍କ କାମ କରନ୍ତୁ, ଏ ଘନିଆ ତା କାମ କରୁଛି। ଆସ୍ତେ ଗୁଡ୍ ବାଏ।
ଦେଇଟା ଟଙ୍କା ହେଲେ ତୋର ଚଳିଯିବ। ଏଇ ହଜାର ଟଙ୍କା ନେଇ କ'ଣ କରୁଛୁ ତୁ? ବାଣ୍ଟି ଦଉଛି। ମାନେ ମାନେ ମଣିଷ ମର୍ଡର କରି ପାପ କରି ଯୋଉ ଟଙ୍କା ସବୁ କମଉଛି, ଗରିବ ଦୁଃଖୀ ଦରିଦ୍ରଙ୍କୁ ସେଇ ଟଙ୍କା ବାଣ୍ଟି କିଛି ପୁଣ୍ୟ କମେଇବା ପାଇଁ ଚେଷ୍ଟା କରୁଛି। ଓ ଏମିତି କଥା। ଠିକ ଅଛି, ଏରେ 1,00,000 ଟଙ୍କା ଅଛି। କ୍ଷମା କରିବେ ସାର୍, ମୁଁ ମୋ କାମର ପ୍ରାପ୍ୟ ମାଗୁଛି। ଭିକାରୀ ନୁହେଁ ଯେ ତଳେ ପଡ଼ିଥିବା ଟଙ୍କାକୁ ଗୋଟେଇ ଆଣି। याद रखिए साहब, फेंका हुआ रुपया हम उठाते नहीं। ବହୁତ ଟଙ୍କା ଆସ, ବହୁତ ଟଙ୍କା ଦେବା କରିଟା ଶେଷ। ଆଉ ଟଙ୍କା ମାଗିବାକୁ ତୁ ଏଠିକି କେବେ ଆସିବୁନି। ସାହେବ, ଆପଣଙ୍କୁ ଦେଖି ସାରିଲା ପରେ ମତେ କାହିଁ ଲାଗୁଛି ରାସ୍ତା କଡ଼ରେ ବସୁଥିବା ଭିକାରୀ ମାନଙ୍କ ଠାରୁ ଆପଣ ବଡ ଭିକାରୀ। ଧନିଆ चिल्ला मत, उच्च आवाज मुझे अच्छा नहीं लगता। ଆପଣଙ୍କୁ ଜଣେ ଅସହାୟ ମଣିଷ ମନେ କରେ। ମୋ ବକାୟା ଟଙ୍କା ମୁଁ ଆପଣଙ୍କୁ ଦାନ କରିଦେବି, କିନ୍ତୁ ମଣିଷ ମର୍ଡର କରିବାର ନିଶାଟା ମୋର ଏବେ ପେଶା ପାଲଟି ଯାଇଛି। ଯଦି ଏ ଧନିଆକୁ ଆବଶ୍ୟକ ମନେ କରିବେ ତାହେଲେ ଅର୍ଡର ଦେବେ। ଆପଣଙ୍କ ଅର୍ଡର ଅପେକ୍ଷାରେ ରହିବି ଆଜ୍ଞା, କିନ୍ତୁ ପାଟିରେ ନୁହେଁ। ନମସ୍କାର।